ଆଚ୍ଛା, ଆମ ପାଦରେ ଆମେ ଯଦି କିଛି ସମୟ ସକ୍ସ ପିନ୍ଧୁଛେ, ତେବେ ଆମ ପାଦଟି ଧଳା ପଡ଼ିଯାଏ। ଆଚ୍ଛା। ହେଲେ ଏଇଠି ଗୋଟେ କଥା ମୁଁ ବୁଝିପାରୁନି, ଆମେ ତ ଡେଲି ଚଡ଼ି ପିନ୍ଧୁଛେ, ହେଲେ ସେଇଟା କାହିଁ ଧଳା ପଡୁନି? Why? What is the reason? ଦେଖେ, ସେ ରିଜନଟା କ'ଣ କହୁଛି ଶୁଣେ। ତୁ ଚଡ଼ି ବ୍ୟବହାର ଭୁଲ କରୁଛୁ। ତୁ ଯଦି ସବୁଦିନ ଚଡ଼ି ଧୋଇକି ପିନ୍ଧିବୁ, ତାହେଲେ କେବେ ଧଳା ହବନି। ଚଡ଼ିଟାକୁ କମ୍ ସେ କମ୍ 10-15 ଦିନ ପିନ୍ଧିବୁ, ମାନେ ଏମିତି ଗନ୍ଧ ବାହାରିବା ଦରକାର, ଯେମିତି ଶଳା ମଲା ଲୋକକୁ ଶୁଙ୍ଘେଇବୁ ବୋଲେ ସେ ଲୋକ ବଞ୍ଚିଯିବ, ଏଇଭଳିଆ ଗନ୍ଧ ବାହାରିବା ଦରକାର। ବାହାରିଲା 15 ଦିନ ପରେ ସେ ଚଡ଼ିଟାକୁ ଗୋଟେ ଗ୍ଲାସଟେ ପାଣିରେ ବତୁରେଇବୁ। ସେଥିରେ ଲବଙ୍ଗ 2ଟା, 2 କୁଳ ରସୁଣ, ଅଦା ଟିକେ ଆଉ ମହୁ ଆଉ ଗୁଡ଼ ଥିବ ବୋଲେ ଗୁଡ଼ ଟିକେ ପକେଇକି ରାତି ସାରା ତାକୁ ବତୁରିବା ପାଇଁ ଛାଡ଼ିଦେବୁ। ସକାଳ ପାଇଲେ ସେତକ ପାଣି ଛାଣିକି ଯାହା ଗୋଟା ଥିବ ଜିନିଷ ଆଗେ ଖାଇକି ସେ ପାଣିଟାକୁ ପିଇବୁ ତୁ। ତାପରେ ଚଡ଼ିଟାକୁ ସକାଳେ ପିନ୍ଧିବୁ। ସନ୍ଧ୍ୟାବେଳକୁ ରିଜଲ୍ଟ ଦେଖେ। ତୁ ଯୋଉ କହୁନୁ ମୋର ଧଳା ହଉନି, ମୋର କଳା ପଡ଼ିକି ରହୁଛି, ଗୋଟେ ଦିନରେ ରିଜଲ୍ଟ ଜଣା ପଡ଼ିବ। ଆରେ, କୌଣସି ରିଜନ୍ ବି ତୋର ଦରକାର, ତାହେଲେ ମୋତେ ଡାଇରେକ୍ଟ ଡିଏମ୍ କରେ, ମୁଁ ତା ରିଜନ୍ ତୋତେ କହିଦେବି। ଲୋକମାନଙ୍କୁ କାହିଁ ହଇରାଣ କରୁଛୁ ଆଜ୍ଞା? ଅଧା ଓଡ଼ିଶା ତୋ ପାଇଁ ଟେନସନ୍। ଆଚ୍ଛା, କୁକୁର ସବୁବେଳେ ଗୋଟେ ଗୋଡ଼ ଟେକି କାହିଁ ମୁତିଥାଏ? Why? What is the reason? ଆଚ୍ଛା, କୁକୁର ମାନେ କେବଳ କାର୍ତ୍ତିକ ମାସରେ କାହିଁ ଫିଜିକାଲ ହୁଅନ୍ତି, ଅନ୍ୟ କୋଉ ମାସରେ କାହିଁ ହୁଅନ୍ତିନି? Why? ତାହେଲେ କୁକୁର ଯେତେବେଳେ ଫିଜିକାଲ ହୁଅନ୍ତି, ସେମାନେ ଲକ୍ କାହିଁକି ହେଇଯାନ୍ତି? Why? What is the reason? ତତେ ତ ଘର ଲୋକ, ସାହି ପଡ଼ିଶା, ବନ୍ଧୁବାନ୍ଧବ କେହି କହିନାହାନ୍ତି ଆମେ ମଣିଷ ଜନ୍ମ ପାଇଛେ ବୋଲି। ମାନେ ମୁଁ ସ୍ମାର୍ଟ ଫୋନ୍ ଧରିବା ଏଥର ବନ୍ଦ କରିଦେବି, କି ପ୍ୟାଡ୍ ଫୋନ୍ ଧରିବି, ସ୍ମାର୍ଟ ଫୋନ୍ ବିସର୍ଜନ କରିଦେବି ଖାଲି ତୋ ପାଇଁ। ଭାଇ, ଏଇଟା ଇନଷ୍ଟାଗ୍ରାମ ନା ପଶୁ ଡାକ୍ତରଖାନା? କୁକୁର କ'ଣ ପାଇଁ ଗୋଡ଼ ଟେକିକି ମୁତୁଛି? ହାରିଗଲି ପ୍ରଭୁ, ହାରିଗଲି। ଆଚ୍ଛା, ଗୋଟେ ସିଙ୍ଗର ର ସ୍ୱର ସବୁବେଳେ ପାଟି ବାଟେ କାହିଁକି ବାହାରିଥାଏ, ପାଟି ବାଟେ କାହିଁକି ବାହାରେ? Why? What is the reason? କିଏ କହିଲା ଗାଣ୍ଡି ପଟେ ସ୍ୱର ବାହାରେନି? ସେଇଭଳିଆ ଗୀତକୁ ଶୁଣିବାକୁ ନାହିଁ, ଶୁଙ୍ଘିବାକୁ ପଡ଼ିଥାଏ। ଆଉ ସେଇ ଗୀତର ମୁଖଡ଼ା ବହୁତ ଭୟଙ୍କର ହେଇଥାଏ, ଯେମିତି ଷ୍ଟେଜରେ ହମିଙ୍ଗ ହେଇଯିବ ସ୍ପିକର, ସେଇଭଳିଆ ଶୁଭେ। ଆଉ ସେ ଗୀତର କୋରସ୍ ବହୁତ ମଧୁର ଆଉ ସାଇଲେଣ୍ଟ ହେଇଥାଏ। କାର କାର ନାକ ବାଳ ମଧ୍ୟ ପୋଡ଼ିଯାଏ, କିଏ କିଏ ବେହୋସ ବି ହେଇଯାଆନ୍ତି। ଆଉ ସେ ଗୀତର ଅନ୍ତରା ଏଣ୍ଡିଂ ବହୁତ ଭୟଙ୍କର ହେଇଥାଏ, ସେଟା ଯେମିତି ପାଣି ପଡ଼ିକିରି ସ୍ପିକର ସର୍ଟ ହେଇଗଲା, ସେଇଭଳିଆ। କାର କାର ତ ବାଇଗଣ ମଞ୍ଜି, ଟମାଟୋ ଚୋପା ବି ପଳେଇ ଆସେ। ଆଉ ସେଇଭଳି ସିଙ୍ଗର ମାନଙ୍କ ପାଇଁ କୌଣସି ଅଡିସନର ପ୍ଲାଟଫର୍ମ ନଥାଏ। ସେମାନେ ପରିସ୍ଥିତି କିଛି ବୁଝନ୍ତିନି, ଯୋଉଠି ପାରୁ ସେଇଠି ପରଫର୍ମାନ୍ସ କରନ୍ତି। ଆଉ ଯଦି କିଛି ତୋର ଅଧିକ ଜାଣିବାର ଅଛି, ତାହେଲେ ମୋତେ ଡିଏମ୍ କରେ। ଆଚ୍ଛା, ଆମ ଶରୀରରେ ଏମିତିଆ ଗୋଟେ ଜାଗା ଅଛି, ଯାହାକୁ ଏମିତି ନଖରେ କୁଣ୍ଢେଇଲେ ତା କୁଣ୍ଡିଆ କମି ନଥାଏ, ତାକୁ ଏମିତି ଦଳିବାକୁ ପଡ଼ିଥାଏ। Which the place? This place is ତୋର ବାପା ନଡ଼ିଆ। ଆଉ ସେ ନଡ଼ିଆର କୁଣ୍ଡିଆ ଏଇଥିରେ କି ଏଇଥିରେ କମିବନି। ତମର ସିଆଡ଼େ ଧାନମଳା ମିଶିଣି ମିଳିବ ପରା, ଘଣ୍ଟାଟେ ପାଇଁ ଭଡ଼ା ଆଣେ। ସେ ନଡ଼ିଆଟାକୁ ସେଇଥିରେ ପୁରା ତା କତା ଛାଡ଼ିକି ସେଇଟା ଚିକଣ ହେଲା ପରେ ତୋ ବାପା ତତେ ତା ରିଜନଟା ବୁଝେଇ ପାରିବ, ଏଇଥିରେ କମିବ କି କୋଉଥିରେ କମିବ। ଆଜ୍ଞା, ମୁଁ ଆଉ କିଛି କହିପାରୁନି ରେ। ଆପଣ ମାନେ ନୋଟିସ କରିଥିବେ, ଟିକେ ଟିକେ କଥାରେ ଲୋକମାନେ କହନ୍ତି, "ତୋ ଗାଣ୍ଡି ମାରିଦେ।" ହେଲେ ଏଇଠି ଗୋଟେ କଥା ମୁଁ ବୁଝିପାରୁନି, ତାର ତ କିଛି ଭୁଲ ନଥାଏ, ହେଲେ ଲୋକମାନେ ତାକୁ ହିଁ କାହିଁକି ମାରନ୍ତି? Why? What is the reason? ବାସ୍, ତୁ ଆଜି ଗୋଟେ ପରଫେକ୍ଟ କୋଶ୍ଚିନ୍ ପଚାରିଛୁ। Good question. You are a good question. ତ ଶୁଣେ, ଏଇଟା ବହୁତ ଦିନ ତଳର କଥା, ମାନେ ରାଜା ରାଜୁଡ଼ା ସମୟର କଥା। ଗୋଟେ ରାଜ୍ୟରେ ଗୋଟେ ରଜା ଥିଲେ, ତାଙ୍କର ଗୋଟେ ସୁନ୍ଦର ଝିଅଟେ ଥିଲା। ତ ରାଜା ପ୍ଲାନ୍ କଲେ ତାଙ୍କ ଝିଅର ବାହାଘର କରିବା ପାଇଁ, ସେ ରାଜକୁମାରୀଙ୍କର ବାହାଘର କରିବା ପାଇଁ। ତ ପ୍ଲାନ୍ କଲେ ଗୋଟେ ସ୍ୱୟଂବରର। ଓଡ଼ିଶା ପଡ଼ିଶା ଯେତିକ ରାଜ୍ୟକୁ ଖବର ପଠେଇଲେ, ବାଇଲା ଦେଲେ କି ମୋ ଝିଅର ମୁଁ ସ୍ୱୟଂବର କରୁଛି। ତ ସବୁ ରାଜ୍ୟର ରାଜକୁମାର ମାନେ ସେଠି ଉପସ୍ଥିତ ହେଲେ। ତାଙ୍କ ବାଇଲାରେ ଲେଖା ହେଇଥିଲା, ଗୋଟେ ଟାସ୍କ ଥିଲା ଯେ ସବୁ ରାଜକୁମାର ମାନେ ଗୋଟେ ଫଳ ହଉ କି ପରିବା ନେଇକି ଆସିବେ। ଯେଉଁ ଫଳ ପରିବାକୁ ରାଣୀ ନ ଚିହ୍ନି ପାରିବେ, ମାନେ ରାଜକୁମାରୀ ନ ଚିହ୍ନି ପାରିବେ, ରାଜକୁମାରୀ ତାକୁ ବିବାହ କରିବେ। ସକାଳ ପାଇଲା, ସାଇରନ୍ ବାଜିଲା, ଲାଇନ୍ରେ ଛିଡ଼ା ହେଲେ ରାଜକୁମାର ମାନେ। ରାଜକୁମାରୀ ମହଲ ଭିତରେ ଅଛନ୍ତି। ସବୁ ରାଜକୁମାର ମାନେ ନେଇକି ଆସିଛନ୍ତି, କିଏ ଭେଣ୍ଡି, କିଏ କାକୁଡ଼ି, କଲରା ସବୁ ନେଇକି ଆସିଛନ୍ତି। ତ ପ୍ରଥମ ରାଜା ଗୋଟେ ଭେଣ୍ଡିଟେ ନେଇକି ଗଲେ। ରାଜକୁମାରୀକି ଯେତେବେଳେ ଦେଖିଲେ, ଏଇଟା କ'ଣ? ନା, ଏଇଟା ଭେଣ୍ଡିଟା। ହେଲେ ତାଙ୍କର ସେ ବାଇଲାର ପଛପଟେ ଆଉ ଗୋଟେ ଲେଖା ହେଇଥିଲା, ମାନେ ଗୋଟେ ଗାଇଡ଼ଲାଇନ୍ ଯେ ଯଦି ରାଜକୁମାରୀ ଚିହ୍ନି ଦେବେ, ଯିଏ ଯେଉଁ ପରିବାଟା ଆଣିଥିବ ସେ ରାଜକୁମାରର ପଛପଟେ, ମାନେ ଇନସର୍ଟ, ପଛରେ ଯେଉଁ ଇନସର୍ଟ କରାହବ। ତ ଯେତେବେଳେ ରାଣୀ ଚିହ୍ନି ଦେଲେ ସେଇଟା ଭେଣ୍ଡିଟା, ତାଙ୍କୁ ବଡ଼ିଗାର୍ଡ଼ ମାନେ ନେଇକି ଗଲେ ଗୋଟେ ଅନ୍ଧାର ଘର ଭିତରେ, ସେଇଟାକୁ ତାଙ୍କ ପଛରେ ଇନସର୍ଟ କରେଇଲେ। ତ ସିଏ ତାଙ୍କର କାନ୍ଦି କୁନ୍ଥେଇକିରି ବାହାରକୁ ଆସିଲେ। ଅନ୍ୟ ରାଜକୁମାର ମାନେ ପଚାରିଲେ, କ'ଣ ସିଲେକ୍ଟ ନା ରିଜେକ୍ଟ ହେଲା? ନା ନା, ରିଜେକ୍ଟ ହେଇଗଲି। ନା, ଆଉ ଦଣ୍ଡ କ'ଣ? ନା, ସେତେ କିଛି ଖାସ୍ ଦଣ୍ଡ ନାହିଁ। ତାପର ରାଜକୁମାର କ'ଣ କରିଛନ୍ତି? ଗୋଟେ କଲରାଟେ ନେଇକି ଯାଇଛନ୍ତି, ଡଟେଡ୍ ବାଲା। ସିଏ ଯେତେବେଳେ ସେଇଟାକୁ ଦେଖେଇଲେ, ରାଜକୁମାରୀ ଟିକେ ସମୟ ରହିକି ଦେଖିକି କହିଲେ, ହଁ, ଏଇଟା କଲରାଟା। ତାପରେ ପର କାର୍ଯ୍ୟକ୍ରମ ଅଛି। ପୁଣି ବଡ଼ିଗାର୍ଡ଼ ମାନେ ନେଇକି ଗଲେ। ତାଙ୍କର ବି ସେଇ ସେମ୍ ଅବସ୍ଥା। କାର୍ଯ୍ୟକ୍ରମ ଆରମ୍ଭ। ତ ସେଇ ରାଜା ବି କାନ୍ଦି କୁନ୍ଥେଇକିରି ସେ ବାହାରକୁ ଆସିଲେ। ତାପରେ ତାଙ୍କୁ ଯେମିତି ସେମ୍ କୋଶ୍ଚିନ୍, କ'ଣ ରିଜେକ୍ଟ ନା ସିଲେକ୍ଟ? ନା ନାଇଁ, ରିଜେକ୍ଟ। ନା, ଦଣ୍ଡ କ'ଣ ଦେଲେ? ଦଣ୍ଡ ଏତେ ଖାସ୍ ନାହିଁ। ଠିକ୍ ଅଛି। ତାପର ରାଜକୁମାର କ'ଣ କରିଛନ୍ତି? ଗୋଟେ ନଡ଼ିଆଟାକୁ ବାଲି କାଗଜ ମାରିକି ପୁରା ଚିକଣ କରିଦେଇଛନ୍ତି। ସେଥିରେ କଳା କଲର ମାରିଛନ୍ତି, କାଳେ ରାଣୀ ନ ଚିହ୍ନି ପାରିବେ। ସେଇଟାକୁ ଯେତେବେଳେ ନେଇକି ରାଜକୁମାରୀକି ଦେଖେଇଲେ, ରାଜକୁମାରୀ ଠକ୍କିନା ଚିହ୍ନିଦେଲେ ଏଇଟା ନଡ଼ିଆଟା। ତାପରେ ଅଛି, ତାଙ୍କୁ ଯେତେବେଳେ ବଡ଼ିଗାର୍ଡ଼ ନେଇକି ଗଲେ ଅନ୍ଧାର ଘର ଭିତରକୁ, ଓଲଟା କରିଦେଇକି ଯେତେବେଳେ ସେଇଟା ତାଙ୍କ ପଛରେ ଇନସର୍ଟ କରିବାକୁ ଚେଷ୍ଟା କଲେ, ସେ ରାଜକୁମାର ଖାଲି ହସିଲେ। ଗୁଲୁକୁ ବଡ଼ିଗାର୍ଡ଼ ପଚାରିଲେ, ଏବେ ଦୁଇଟା ରାଜକୁମାର ଗଲେ, କାନ୍ଦି କୁନ୍ଥେଇକିରି ଗଲେ, ତମେ କ'ଣ ହସୁଛ? ନା, ମୁଁ ମୋ ପାଇଁ ହସୁନି, ମୋ ପଛରେ ଗୋଟେ ରାଜକୁମାରଟେ ପଣିସୁଟେ କାନ୍ଦେଇକି ଛିଡ଼ା ହେଇଛି, ମୁଁ ତା କଥା ଭାବିକି ହସୁଛି। ଏଥିରେ ଭୁଲ କାହାର? ରାଜକୁମାର ମାନଙ୍କର। ମାରା ହେଲା କାହାକୁ? ତାଙ୍କ। ତ ଏଇ ସବୁ କଥାରୁ ଗୋଟିଏ ଉପନୀତ ହେଲୁ ଯେ ତୁ ଯାହା ଭୁଲ କଲେ ବି ମାରା ହବ ତୋ। ହଉ, ତୁ ତ ବୁଝିଯିବୁ। ଆଚ୍ଛା, ଗୋଟେ ଝିଅ ବାହାଘର ପରେ କାହିଁକି ପିଲା ଜନ୍ମ କରେ, ବାହାଘର ପୂର୍ବରୁ କାହିଁକି ନୁହଁ? Why? What is the main reason? ଭୁଲ ଭୁଲ ହେଇଗଲା ଆଜ୍ଞା। ଇନଷ୍ଟାଗ୍ରାମ ଲୋଡ କରିକି ଭୁଲ ଭୁଲ ହେଇଗଲା ଆଜ୍ଞା। ପିଲାବେଳେ ଆମେ ଇତିହାସରେ ପଢି ଆସୁଛେ, ମଣିଷ ମାନଙ୍କର ପୂର୍ବଜ ହଉଛି ମାଙ୍କଡ। ହେଲେ ଏଇଠି ଗୋଟେ କଥା ମୁଁ ବୁଝିପାରିଲିନି। ଯଦି ମଣିଷ ମାନଙ୍କର ପୂର୍ବଜ ହଉଛି ମାଙ୍କଡ, ତେବେ ଆମ ଲାଞ୍ଜ ଗଲା କୁଆଡେ? Where is the ଲାଞ୍ଜ? ଆରେ ଭାଇ, ଲାଞ୍ଜ କଥା ଛାଡ଼େ, ପଚାରେ ଲାଜ କୁଆଡ଼େ ଗଲା। ଏବେ ସୋସିଆଲ ମିଡ଼ିଆରେ ଯୋଉ ସ୍ପିଡରେ ଲଙ୍ଗଳା ହଉଛନ୍ତି, ମତେ ଲାଗୁଛି ପୁଣି ଆମେ ସେ ପୂର୍ବ ଅବସ୍ଥାକୁ ଫେରୁଛେ। ଯେମିତି ଆଗ ଗଛ ଡାଳ ପତ୍ର ବକଳା ପିନ୍ଧିବାକୁ ପଡୁଥିଲା, ତାପରେ ବହୁତ ବର୍ଷ ପରେ ଏ ଡ୍ରେସ୍ ମିଳିଲା ପିନ୍ଧିବାକୁ। ଏବେ କିନ୍ତୁ ଫ୍ୟାସନ ନାଁରେ ଯୋଉ ଯୋଉ ଭଳିଆ ଡ୍ରେସ୍ ପିନ୍ଧୁଛନ୍ତି, ନ ପିନ୍ଧିବାଟା ହିଁ ଭଲ। ମତେ ଲାଗୁଛି ଆମେ ଆଉଥରେ କୁଆଡ଼େ ମାଙ୍କଡ଼ ହେଇଯିବାନି ଟି? ହେଇଗଲେ କିନ୍ତୁ ଭଲ ହୁଅନ୍ତା। ଏତେ ଛନ୍ଦ କପଟ ରାଗ ଅଭିମାନ କିଛି ଜାଣନ୍ତେନି ନା, କାହାକୁ ପାଇବାର ଆଶା ନା କାହାକୁ ହରେଇବାର ଦୁଃଖ ଭୟ କିଛି ନଥାନ୍ତା। ପରିବାରଠୁ ଏତେ ଦୂରରେ ବି ରହିବାକୁ ପଡ଼ିନଥାନ୍ତା। ସକାଳ ପାଇଲା ନିଜ ପରିବାରକୁ ଧର, ଏ ଡାଳ ସେ ଡାଳ ଡିଅଁ, ଫଳ ଖ। ଆଉ ଥରେ ମାଙ୍କଡ଼ କରିଦିଅ ପ୍ରଭୁ, ମିଶିକି ସେତୁ ବନ୍ଧ ବାନ୍ଧିଆ, ଶ୍ରୀଲଙ୍କା ଯିଆ, ସେଠି ମାଡ଼ଲ ଲାଗିଆ, ସେଠୁ ମାଡ଼ଲ ଲାଗୁ ଲାଗୁ ମରିଗଲେ ଗଲା, ଭଲ ହବ। ଜୟ ଶ୍ରୀରାମ। ଆମେ ସମସ୍ତେ ଜାଣିଛେ, ପିଲାବେଳେ ଆମର ଏକ ଅଙ୍ଗକୁ ସୁନା ନାମରେ ସମ୍ବୋଧିତ କରାଯାଏ ଏବଂ ସମୟାନୁକ୍ରମେ ଆମେ ଯେତେବେଳେ ବଡ଼ ହେଇଯାଉ, ତାହାର ନାମ ପରିବର୍ତ୍ତନ ହେଇଯାଏ। Who is he? Do you know? I know who is he. ଏବେ ସେ ସୁନା ବଡ଼ ହେଇସାରିଛି ଆଉ ସବୁ ଜିନିଷର ରିଜନ୍ ପଚାରୁଛି, ଆଉ ପଚାରୁଛି କୋଣାର୍କ ମନ୍ଦିରର ମୁଣ୍ଡି କୁଆଡ଼େ ଗଲା। ହେଲେ ସେ ଏମିତି କାହିଁକି ପଚାରୁଛି? ସବୁ ଜିନିଷର ରିଜନ୍ କାହିଁକି ଖୋଜୁଛି? କ'ଣ ହେଇଥାଏ ସେ କାରଣ? What is the reason?